ଜାତି କୃଷ୍ଣ ଏଇଠି ଦେଖନ୍ତୁ କେତେ ସୁନ୍ଦର କୁକୁର ଛୁଆ ୱା କେତେ ସୁନ୍ଦର ଛେଳି ଏଇଠି ଅଛନ୍ତି ମେ କରୁଛନ୍ତି ସୋ ବ୍ୟୁଟିଫୁଲ ଏଇଠି ତ କେତେ ସୁନ୍ଦର ବତକ ୱା କ୍ୱା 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 କରୁଛନ୍ତି କେତେ ସୁନ୍ଦର ବତକ ଏ ୱା ଶୀଘ୍ର ଶୀଘ୍ର ଯାଉନଠୁ ତାଙ୍କ ପାଖକୁ ଟିକେ ଦେଖିବା ମୋ ସାଙ୍ଗ ଯାଉଛି ଯେ ଯାଇପାରୁନି ସେପଟେ ଭାଗୁଛନ୍ତି ସେପଟେ ତାଙ୍କ ଘରକୁ ଗଲେ ଆମେ ସାଙ୍ଗ ହେଇକି ସମସ୍ତେ ଯାଉଛୁ ରାସ୍ତାରେ ଆଉ ଯାହା ରାସ୍ତାରେ ପଡ଼ୁଛି ଜିନିଷ ବହୁତ ଆପଣମାନଙ୍କୁ ବି ଦେଖାଉଛୁ କେତେ ସୁନ୍ଦର ଏଇଠି ମଇଁଷି ମାନେ ପୁଆଳ ଖାଉଛନ୍ତି ବନ୍ଧା ହେଇଛି ଛାଡ଼ି ନିଏ ଆଇ ହେଇଛନ୍ତି ମୋ ସାଙ୍ଗ ଟିକ୍ ଟିକ୍ ଏଇଟା କି ଫୁଲ ଗଛ ଆପଣମାନେ କମେଣ୍ଟ କରିକି ଜଣାଇବେ ମୁଁ ତ ଜାଣିନି ଫୁଲ ଗଛ ଲିଖିନି କିନ୍ତୁ ବହୁତ ଭଲ ବାସ୍ନା ହେଉଛି ୱା ଏଇ ଗଛଟାକୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା ବ୍ୟୁଟିଫୁଲ ଆପଣମାନେ କମେଣ୍ଟ କରିକି ଜଣାନ୍ତୁ ଗଛଟା କେମିତି ଲାଗୁଛି ଆଉ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବେ ଜମାରୁ ବି ଭୁଲିବେନି ଏଇଠି ଦେଖନ୍ତୁ ଲକି କହନ୍ତି ଘର ହିଁ ମନ୍ଦିର କିନ୍ତୁ ଏ ସେମାନେ ତ ପୁରା କରିକି କମ କରିକି ପୁରା କାମ ଦେଖାଇ ଦେଇଛନ୍ତି ଘର ହିଁ ପୁରା ମନ୍ଦିର ପୁରା ମନ୍ଦିର ପରି ସଜାଇ ଦେଇଛନ୍ତି ପୁରା ଘରଟି ପୁରା ଫୁଲରେ ବହୁତ ସୁନ୍ଦର ଦେଖାଯାଉଛି କମେଣ୍ଟ କରିକି ଜଣାଇବେ ଏ ଫୁଲଟା କେତେ ସୁନ୍ଦର ଦେଖାଯାଉଛି ଲାଇକ୍ କରିବେ ଏ ଦେଖନ୍ତୁ କେତେ ଗୁଡ଼ିଏ ସୋରିଷ ଗଛ ପୁରା ଚାରିଆଡ଼େ ଭେରି ହେଇକି ପୁରା ଗଛ ଉଠିଛି ଲଗାଇଛନ୍ତି ସେପରି ସାଙ୍ଗମାନେ ପୁରା ଢୁକି ଗଲେ ସୋରିଷ ଗଛକୁ ଗଛ ପରି ପୁରା ଭାଇ ପଳେଇଗଲେ ଆସ ଯିବା ଏ ଦେଖନ୍ତୁ କେତେ ସୁନ୍ଦର ଏଇଠି କମ୍ ଫୁଟିଛି କିନ୍ତୁ ଏମିତି ଯଦି ଫୁଲ ଫୁଟିବ ତାହେଲେ ପୁରା ଗଛଟା ସାରା ପୁରା ଭରିଯାଏ କେତେ ସୁନ୍ଦର ଦେଖାଯାଏ ଆଉ ମୋ ସାଙ୍ଗ ଫୁଲଟି ବାସନା କେମିତି ହେଉଛି ଭଲ ଦେଖନ୍ତୁ କେତେ ନିଜରୁ ଆମେ ଉପରକୁ ଉଠୁଛୁ ଆରେ କେତେ ଉଠାଣି ମୋ ସାଙ୍ଗମାନେ ଚାଲିଗଲେଣି ଏଠି ଗୋଟେ ଘର ଅଛି ଲୁହୁରା ମାନେ ରୁହନ୍ତି ଆଉ ଲୁହୁରା କାମ କରନ୍ତି ଏଠି ଲୁହା ପଜା ଯାଏ ପଜଉଛନ୍ତି ଏବେ ଲୁହା ଏଠି ଲୁହା ପୁରା ଲମ୍ବା କରାଯାଏ ଦେଖନ୍ତୁ ଆମେ ତ ଓହ୍ଲେଇ ଆସିଲୁ କେତେ ଉପରୁ ତଳକୁ ଏବେ ମୋ ସାଙ୍ଗ ଓହ୍ଲଉଛନ୍ତି ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଆଜି ପାଇଁ ଏତିକି ଭିଡ଼ିଓ ରହୁଛି ବାଏ ଟାଟା।